Hello everyone, welcome to my YouTube channel. I hope ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଦିନ ଯାକ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ତ ସକାଳୁ ସକାଳୁ ମୁଁ ଆସିକି ଏଠି ଦୋଳିରେ ବସି ଯାଇଥିଲି, ଯେହେତୁ ମୋ ନିଦ ଠିକ୍ସେ ଭାଙ୍ଗିନଥିଲା। ଆଉ ତାପରେ ଆମେ ଛାତ ଉପରକୁ ଟିକେ ପଳେଇ ଆସିଥିଲୁ ଆକ୍ଚୁଆଲି ଖରା ଖାଇବା ପାଇଁ। ଆଉ ଦେଖନ୍ତୁ, ଛାତ ଉପରର ପାହାଡ଼ର ଭ୍ୟୁଟା କେତେ ମସ୍ତ ଲାଗୁଛି, କେତେ ସୁନ୍ଦର ଲାଗୁଛି ଦୂରରେ ଥିବା ପାହାଡ଼ଟା। ଆଉ ତାପରେ ଆମେ ଜଲ୍ଦି ଜଲ୍ଦିରେ ଆକ୍ଚୁଆଲି ଆମ ଘରକୁ ଯିବାର ଥିଲା, ତ ଆମେ ବାହାରି ଯାଇଥିଲୁ ଦଶପଲ୍ଲା ଯିବା ପାଇଁକି। ଆଉ ଦୁଇ ସାଇଡ଼୍ରେ ଏମିତି ଜଙ୍ଗଲ ଆଉ ମଝିରେ ଏମିତି ରାସ୍ତା, ମାନେ ଭ୍ୟୁଟା କେତେ ସୁନ୍ଦର ଲାଗୁଛି, ଆପଣ ଦେଖନ୍ତୁ। ଆଉ ଏମିତି ରାସ୍ତାରେ ଆକ୍ଚୁଆଲି ଯେତେ ଦୂର ଗଲେ ବି ଜଣାପଡ଼ିବନି, ରାସ୍ତା କେତେ ଜଲ୍ଦି ସରିଯିବ। ତ ଏମିତି କିଛି ରାସ୍ତାକୁ ଆମେ ଏନ୍ଜୟ କରି କରି, ନ୍ୟାଚୁରାଲ୍ ବ୍ୟୁଟିକୁ ଦେଖି ଦେଖି ଆସିକି ପହଞ୍ଚି ଯାଇଥିଲୁ ଆମ ଗାଁରେ। ଆଉ ଏଇଟା ହେଉଛି ଆମର ମେନ୍ ମାର୍କେଟ ପ୍ଲେସ୍ଟା। ଆକ୍ଚୁଆଲି ଗାଁଟା ଯେତିକି ଯେତିକି ପାଖେ ପାଖେ ଆସେ ନା, ସେତିକି ସେତିକି ଏକ୍ସାଇଟମେଣ୍ଟ ଫିଲ୍ ହୁଏ। ଏଇଟା ସମସ୍ତେ ରିଲେଟ୍ କରିପାରୁଥିବେ ମୋ ସହିତ। ତ ଏମିତି ଆସିକି ଆମେ ଘରେ ବି ପହଞ୍ଚି ଯାଇଥିଲୁ। ଆଉ ଆମ ଆୱାଜ ଶୁଣିକି ବୋଉ ଆସିଯାଇଥିଲା ଆମକୁ ରିସିଭ୍ କରିବା ପାଇଁକି। ଆଉ ଆଜି ଆମେ ଆସିବା ଖୁସିରେ ବୋଉ କେତେ କ'ଣ ଖାଇବା ବନେଇ ଦେଇଥିଲା। ଆଜି ଖାଇବାର ଥିଲା, ଭାତ ଥିଲା, ମଟନ୍ ଥିଲା, ଆଉ ଚିଙ୍ଗୁଡ଼ି ବେସର ଭଜା ଥିଲା, ଚଣା ଶାଗ, ଖମ୍ବ ଆଳୁ, ଆଳୁ ଶିମ୍ବ ବେସର ଭଜା ଥିଲା, ପାମ୍ପଡ଼, ସାଲାଡ଼, ବହୁତ ଜିନିଷ କରିଦେଇଥିଲା ସେ। ଆଉ ସମସ୍ତେ ଖାଇସାରିଲା ପରେ ବୋଉର ମୋର ଏମିତି ବସି ମିଶିକି ଖାଇ ଦେଇଥିଲୁ। ତାପରେ ଖାଇସାରି ଆମକୁ ଆକ୍ଚୁଆଲି ମାମୁଁଙ୍କ ଘରକୁ ଯିବାର ଥିଲା, ତ ମାମୁଁଙ୍କ ଘରକୁ ଟିକେ ପଳେଇ ଆସିଥିଲୁ। ଆଉ ଏଇଟା ହେଉଛି ଆମର ମହାବୀର ମନ୍ଦିର, ଯେଉଁଟାକି ତାଙ୍କ ଘରକୁ ଯିବା ରାସ୍ତାରେ ହିଁ ପଡ଼େ। ଆଉ ତ ତାପରେ ଆମେ ଆସିକି ମାମୁଁଙ୍କ ଘରେ ପହଞ୍ଚି ଯାଇଥିଲୁ। ଆଉ ମାମୁଁ ବି ନିଜ ହାତରେ ଆମ ପାଇଁ ମଟନ୍ ବନେଇଥିଲେ, ଆମେ ଆସୁଛୁ ସେଇ ଖୁସିରେ। ଆଉ ସେଠି ବି ସେ ଆମକୁ ଯେହେତୁ ଖାଇବା ପାଇଁ ଦେଲେ, ଆମେ ତ ଘରେ ଏତେ ସାରା ଅଲରେଡ଼ି ଖାଇକି ଆସିଥିଲୁ, ତ ଆମ ପେଟରେ ଜମା ବିଲକୁଲ ବି ଜାଗା ନଥିଲା କିଛି ଖାଇବା ପାଇଁ। ସେମିତି ଟିକେ ହାଲକା ତାଙ୍କ ମନ ରଖିବା ପାଇଁ ଖାଇ ଦେଇଥିଲୁ। ଆଉ ତାପରେ ସମସ୍ତେ ମିଶିକି ବହୁତ ଖଟି କଲୁ ଆଉ ମଜାମସ୍ତି କଲୁ। ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ସରେ ସବୁ ଡିସ୍କସନ୍ ଚାଲିଥିଲା ସମସ୍ତଙ୍କ ଭିତରେ। ଆଉ ଏଇଟା ତ ଆପଣଙ୍କୁ ମାନେ ମୁଁ ଶୁଣେଇ ପାରିବିନି ସବୁ ଗୁଡ଼ାକ, ବହୁତ, କାହିଁକିନା ବହୁତ କଣ୍ଟ୍ରୋଭର୍ସିଆଲ୍ ଥିଲା ସେମାନଙ୍କ ସବୁ ଡିସ୍କସନ୍ସ ଗୁଡ଼ାକ। ଆଉ ତାପରେ ଆମେ ବାହାରି ଯାଇଥିଲୁ ଘରକୁ। ଆଉ ପୁଅ ଏଠି ବାଏ ବାଏ କରୁଥିଲା ଫାଷ୍ଟ, ଯେମିତି ମୁଁ କ୍ୟାମେରା ଅନ୍ କଲି, ସାଙ୍ଗେ ସାଙ୍ଗେ ଫ୍ୟୁଜ୍ ହେଇଗଲା। ଆଉ ଟାଟା ବାଏ ବାଏ କିଛି ନାହିଁ, ସରିଲା। ତାପରେ ଆମେ ଆଉ ସେଇଠୁ ଘରକୁ ନ ଆସି ପଳେଇଥିଲୁ କୁଆଁରିଆ ଡ୍ୟାମ୍, ଯେଉଁଟାକି ଆମ ଘରଠୁ ମାତ୍ର 7-8 କିଲୋମିଟର ଦୂରରେ ହିଁ ଅଛି। ଆଉ ଏଇଟା ହେଉଛି ଆମର ଡିଅର୍ ପାର୍କ ଏରିଆଟା। ଆମେ ଏଠି ବେଶୀ ଟାଇମ୍ ରହିନଥିଲୁ। ଆଉ ଏଇଟା ହେଉଛି ଗେଟ୍ ପାର୍ଟଟା, ଯେଉଁଠିକି ଆମର ବର୍ଷା ଟାଇମ୍ରେ ଗେଟ୍ ଖୋଲେ, ସବୁ ପାଣି ଛଡ଼ାଯାଏ। ସେଟାର ଭ୍ୟୁ ଦେଖନ୍ତୁ ଆପଣମାନେ। ସେଥିପାଇଁ ଆମେ ବେଶୀ ଟାଇମ୍ ନ ରହିକି ଆମ ଡାଇରେକ୍ଟ ଡ୍ୟାମ୍ ଏରିଆକୁ ପଳେଇ ଆସିଥିଲୁ। ତ ଆକ୍ଚୁଆଲି ସନସେଟ୍ ଟାଇମ୍ରେ ଏ ଜାଗାକୁ ଆସିଲେ ୟାର ବ୍ୟୁଟିଟାକୁ ଆପଣ ଫିଲ୍ କରିପାରିବେ। ତ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସନସେଟ୍ ଟାଇମ୍ର ଭ୍ୟୁଟା ଏଇଠି। ଆଉ ପାଣି ଟିକେ କମି ଯାଇଥିଲା, ଯେହେତୁ ବର୍ଷା ଦିନ ଟାଇମ୍ରେ ପାଣି ଟିକେ ଅଧିକ ଥାଏ, ଶୀତ ଦିନ ଟାଇମ୍ରେ ପାଣି ଟିକେ କମ୍ ଥାଏ। ତ ପାଣି ଟିକେ କମି ଯାଇଥିଲା ସେଠି। ଏଠି କେତେ ସାରା ସେଲ୍ ସବୁ ପଡ଼ିଥିଲା ଏମିତି ପଥର ଭିତରେ ଭିତରେ, ତ ସେଇଟା ଆପଣଙ୍କୁ ମୁଁ ଦେଖିଦେଉଛି। ଧୀରେ ଧୀରେ ଏମିତି ସନସେଟ୍ ହେଇଗଲା, ତ ଅନ୍ଧାର ପଡ଼ିବା ପାଇଁ ଲାଗିଲା। ଆଉ ତାପରେ ଆମେ ଘରକୁ ମାନେ ଘରୁ ନେଇକି ଯାଇଥିଲୁ ସେଠିକି ସଲ୍ଟେଡ଼ ପିନଟ୍ ଆଉ ସଲ୍ଟେଡ଼ କାଜୁ, ସେଇଟାକୁ ମିଶିକି ସମସ୍ତେ ବସିକି ସେଠି ଖାଇଲୁ। ଦେନ୍ ରାତି ବହୁତ ହେଇଗଲା, ସେ ଜାଗାଟା ତ ସେଫ୍ ନୁହେଁ କହିକି ଆମେ ଘରକୁ ପଳେଇ ଆସିଲୁ। ଆଉ ଆମକୁ ବି ଯେହେତୁ ଜଲ୍ଦି ଜଲ୍ଦି ରିଟର୍ନ କରିବାର ଥିଲା, ତ ଆମେ ଘରକୁ ପଳେଇ ଆସିଲୁ। ଆଉ ବୋଉ ତ କିଛି ନ କହିକି ଆମକୁ ଛାଡ଼ିବନି, ସେ ଆମକୁ ପୁଣି ଦେଇଥିଲା ଆମକୁ ଛେନାପୋଡ଼ ଖାଇବାକୁ। ତ ଆମେ ଛେନାପୋଡ଼ ଖାଇକି ସମସ୍ତଙ୍କୁ ବାଏ ବାଏ କରିକି ପଳେଇ ଆସିଥିଲୁ ଘରକୁ। ଆଉ ରିଟର୍ନ କରିଥିଲୁ, ଘରକୁ ପଳେଇ ଆସିଥିଲୁ। ତାପରେ ଆସିବା ଟାଇମ୍ରେ ତାଙ୍କର, ମାନେ ମୋ ହଜବେଣ୍ଡଙ୍କର ଜଣେ ଫ୍ରେଣ୍ଡଙ୍କ ରିସେପସନ୍ ପାର୍ଟି ଥିଲା, ସେଟା ବି ଆମକୁ ଆଟେଣ୍ଡ କରିବାର ଥିଲା। ତ ଏମିତି କିଛି ଡେକୋରେସନ୍ସ ଥିଲା ତାଙ୍କ ଏଣ୍ଟ୍ରିରୁ। ଆମେ ସେଠି ଫାର୍ଷ୍ଟ ଯାଇକି ତାଙ୍କୁ ଦେଖା କଲୁ। ଦେନ୍ ଆମେ ଗଲୁ କିଛି ଖାଇବା ପାଇଁକି ଭୋଜି। ଆଉ ବହୁତ ଦିନ ପରେ ଏମିତି ଦେଶୀ ଅଥେଣ୍ଟିକ୍ ଖାଇବା ମିଳିଲା, ଲାଇକ୍ ଗାଁ ଷ୍ଟାଇଲ୍ର ଖାଇବା ମିଳିଲା ଚେୟାର ଟେବୁଲରେ ବସିକି। ତ ବହୁତ ଭଲ ଲାଗିଲା ଏତେ ଦିନ ପରେ ଖାଇକି। ଆଉ ଭୋଜିର ପ୍ରିପାରେସନ୍ ବି ବହୁତ ଭଲ ଥିଲା ଆଉ ଭୋଜିର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆଉ ସବୁ ଜିନିଷ ଖାଇ ପିଇ ସାରିକି ଆମେ ତାପରେ ବାହାରିକି ପଳେଇ ଆସିଥିଲୁ ଘରକୁ। ଆଉ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଇ।